ଦୁଇଟି କେସ୍ରେ ଆମର ଆଜି 4-2-6 ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଉଛନ୍ତି ଏବଂ ପ୍ରଥମ କେସ୍ ହେଲା ଏହି ମାସ ପାଞ୍ଚ ତାରିଖରେ ଗୋଟିଏ କେସ୍ ରିପୋର୍ଟ ହୋଇଥିଲା ଯେଉଁଥିରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରୁ ଜଣେ ଝିଅ ପାଖରୁ ଗୋଟେ ମୋବାଇଲ୍ ଫୋନ୍ ସ୍ନାଚିଂ ହୋଇଥିଲା ଏବଂ ସେ ସ୍ନାଚିଂରେ ରିପୋର୍ଟ ବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ରୁଚିକା ମାର୍କେଟର ଜଣେ ଆକ୍ୟୁଜ୍ ଯାହାର ନାଁ ରଞ୍ଜନ ପ୍ରଧାନ ସେ ବାରମ୍ବାର ଏଭଳି କ୍ରାଇମ୍ କରିଥିଲା ଆଗରୁ ବି କ୍ରାଇମ୍ କରିଛି ଏବେ ବି କ୍ରାଇମ୍ କରୁଛି ତା ସହିତ ତା ଅନ୍ୟମାନେ ତା'ର ସହଯୋଗୀ 3 ଜଣ ଅଛନ୍ତି ସେମାନେ ସମସ୍ତେ ମୋବାଇଲ୍ ଫୋନ୍ ଆଉ ସୁନା ଚେନ୍ ସହିତ ବାଇକ୍ ମଧ୍ୟ ଚୋରି କରୁଛନ୍ତି ଏବଂ ଏହି କେସ୍ର ଅନୁସନ୍ଧାନ ବେଳେ 5ଟି ସୁନା ଚେନ୍ 20ଟି ସ୍ମାର୍ଟଫୋନ୍ ଏବଂ 4ଟି ଚୋରା ବାଇକ୍ ସେମାନଙ୍କ ଠାରୁ ଜବତ କରାଯାଇଛି ସବୁ ଚୋରା ଅଛି ଚୋରା ଚେନ୍ ଚୋରା ବାଇକ୍ ଏବଂ ଚୋରା ମୋବାଇଲ୍ ପ୍ରାୟ ଭୁବନେଶ୍ୱରରେ ସବୁ ଜାଗାରେ କରିଛନ୍ତି ଏବଂ ଗୋଟାଏ କେସ୍ ଆମର ମଧ୍ୟ ଲିଙ୍ଗରାଜ ଥାନାର ସମତରାପୁରର ଗୋଟେ ବାଇକ୍ ଚୋରି ହୋଇଥିଲା ସେ ବାଇକ୍ ତାଙ୍କଠାରୁ ମଧ୍ୟ ମିଳିଛି ଏଣୁ ଜଣାପଡ଼ୁଛି ଯେ ସେମାନେ ସମସ୍ତେ ଭୁବନେଶ୍ୱର ସବୁଆଡ଼େ ବୁଲିକି କ୍ରାଇମ୍ କରୁଛନ୍ତି ଗୋଟେ କାର୍ କେସ୍ ଗତ ଫାର୍ଷ୍ଟ କେସ୍ କଥା ହେଉଛି ଏଇ ଯୋଉ ବର୍ତ୍ତମାନ 25ଟା ମୋବାଇଲ ଫୋନ୍ ଏବଂ 5ଟା ସୁନା ଚେନ୍ ଏବଂ ବାଇକ୍ 4ଟା ତ ଇଏ କ'ଣ ସାର୍ କେତେ ଦିନ ଭିତରେ ଏସବୁ ଭୁବନେଶ୍ୱରରୁ ସେମାନେ ଲୁଟପାଟ କରିଥିଲେ ପ୍ରାୟ 8-10 ଦିନ ଭିତରେ ଏଗୁଡ଼ା ସବୁ ଲୁଟପାଟ ହେଇଛି ଏବଂ କେସ୍ ମଧ୍ୟ ଆମେ କିଛି କେସ୍ରେ ଆମେ ଇନଭଲ୍ଭ ଅଛନ୍ତି ସେମାନେ ଆମେ ଜାଣିଛୁ ଏବଂ ଅନ୍ୟ ଗୁଡ଼ାକ ଭେରିଫିକେସନ୍ରେ ଅଛି ସେଭଳି କିଛି ଘଟଣା ଘଟିନାହିଁ ଆମ ନଜରକୁ ମଧ୍ୟ ଆସିନାହିଁ ଏପର୍ଯ୍ୟନ୍ତ ଆମେ ସେ ଦିଗରେ ଅନୁସନ୍ଧାନ ଜାରି ରଖିଛୁ ସାର୍ ପୂର୍ବରୁ ଅନେକ ଥର ଅନେକ ସ୍ନାଚିଂ ଗ୍ୟାଙ୍ଗ ଧରାଇଛନ୍ତି ଇଏ ବି ଗୋଟେ ଗ୍ୟାଙ୍ଗ କିଛି ତଫାତ ଦେଖୁଛନ୍ତି ନା ଏଙ୍କ ଗ୍ୟାଙ୍ଗର କିଛି ସ୍ପେଶାଲ ମୋଡ଼ ଅଫ୍ ଅପରେସନ୍ ଥିଲା ନା ସେଭଳି ଚୋରା ବାଇକ୍ରେ ସେମାନେ ମୋବାଇଲ୍ ଛଡ଼େଇବା ଠାରୁ ଆରମ୍ଭ କରିକି ଚେନ୍ ଛଡ଼େଇବା ପର୍ଯ୍ୟନ୍ତ ସେମାନେ ସମ୍ପୃକ୍ତ ଥିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି ଏବଂ ହଣାହଣି କରିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ ସବୁ ସେମାନେ ଚୋରି କରୁଛନ୍ତି ଚୋରା ବାଇକ୍ ଚୋରି କରୁଛନ୍ତି ମୋବାଇଲ୍ ଚୋରି କରୁଛନ୍ତି ଏବଂ ଚେନ୍ ମଧ୍ୟ ଛଡ଼ାଉଛନ୍ତି ଦ୍ୱିତୀୟ କେସ୍ଟି ହେଲା ଆମର 8 ତାରିଖରେ ରାତିରେ ଗୋଟିଏ ଖୋର୍ଦ୍ଧା ଆଡ଼ୁ ଆସୁଥିବା ଗୋଟିଏ ଟ୍ରକ୍ରୁ ସେମାନେ ଭୁବନେଶ୍ୱର ଆଡ଼କୁ ଆସୁଥିଲା ସେ ଟ୍ରକ୍ଟି ସେ ଗୋଟେ ଟ୍ରକ୍କୁ ଅଟକି ସେ ଗୋଟେ କାର୍ରେ କିଛି ଲୋକ ତାଙ୍କଠାରୁ ସେ ଯେଉଁ ଡ୍ରାଇଭର ଠାରୁ 3ଟି ବ୍ୟାଗ୍ ନେଇଯାଇଥିଲେ ତା ଦେହରେ 26,000 ଟଙ୍କା ଥିଲା ଏବଂ ସେ ଚୋରା ଗାଡ଼ିର ନମ୍ବର ଜଣାପଡ଼ିଥିଲା ଚୋରା ଗାଡ଼ିଟି କାର୍ଟି ମଧ୍ୟ ଜବତ ହୋଇଛି ସେ ସମ୍ପର୍କରେ 2 ଜଣ ଅପରାଧୀ ମଧ୍ୟ ଗିରଫ ହୋଇଛନ୍ତି ତାଙ୍କଠାରୁ କାର୍ ଜବତ ହୋଇଛି ଛୁରୀଟି ମଧ୍ୟ ଜବତ ହୋଇଛି ଏମାନେ ହାଇୱେ ଟଙ୍କା ଏପର୍ଯ୍ୟନ୍ତ ଜବତ ହୋଇନି ଏବଂ ଆଧାରେ ଅନ୍ୟମାନେ ସମ୍ପୃକ୍ତ ଥିବାର ଆମେ ଅନୁମାନ କରୁଛୁ ସେମାନଙ୍କୁ ଗିରଫ କଲା ପରେ ଟଙ୍କା ବିଷୟରେ ଜଣାପଡ଼ିବ ନା ସେମାନେ ସିଧା ଛଡ଼ାଉଥିଲେ ସେମାନେ ଅପରାଧୀ ଭାବରେ ଛଡ଼ାଉଥିଲେ ସେମାନେ କିଛି ପରିଚୟ ଦେଇନାହାନ୍ତି ନା ଗାଡ଼ିକୁ ଆଗ ଯାଇକି ଗାଡ଼ି ଆଗରେ ରଖିକି ସେମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଏବଂ ଅଟକେଇଥିଲେ ମଧ୍ୟ ଗାଡ଼ି ଆଗରେ ଟ୍ରକ୍ ଆଗରେ କାର୍କୁ ରଖିଥିଲେ କାର୍କୁ ଟ୍ରକ୍କୁ ଅଟକାଇ ସାରିଲା ପରେ ସେମାନେ ଟ୍ରକ୍ରୁ ଟଙ୍କା ଓ ବ୍ୟାଗ୍ ଛଡ଼ାଇଥିଲେ ଏପର୍ଯ୍ୟନ୍ତ ଆଉ ଅଲଗା କେସ୍ ଜଣାପଡ଼ିନି ଏ ସମ୍ପର୍କରେ ଆମେ ଅନୁସନ୍ଧାନ ଜାରି ରଖିଛୁ ସେମାନେ କ'ଣ ନିଜକୁ ସ୍ପେଶାଲ ସ୍କ୍ୱାଡ୍ କହିକି ରାସ୍ତାରେ ଲୁଟପାଟ କରୁଛନ୍ତି ଏଭଳି କିଛି ଆମ ନଜରକୁ ଆସିନି ଏବଂ ସେ ସମ୍ପର୍କରେ ଆମେ ଅନୁସନ୍ଧାନ କରୁଛୁ ଜଣାପଡ଼ିଲେ ଏବଂ ଅନ୍ୟମାନଙ୍କ ସମ୍ପୃକ୍ତି ଜଣାପଡ଼ିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏଇ ଯେଉଁ 4 ଜଣ ସେ ଯେଉଁ ସୁନା ଚେନ୍ ମିଳିଛି ମୋବାଇଲ୍ ମିଳିଛି ଏମାନେ ଯେଉଁ ପାଖାପାଖି 40 କେସ୍ରେ ଅଛନ୍ତି ଏମାନେ କେଉଁ କେଉଁ ଏରିଆରେ ସାର୍ ଆତଙ୍କ ଖେଳିଛନ୍ତି ମଝି ରହିଛି ସେମାନେ ଆମର ଖଣ୍ଡଗିରି ଭରତପୁର ତମାଣ୍ଡୋ ଏବଂ ଲିଙ୍ଗରାଜ ଥାନା ଏରିଆରେ ଏପର୍ଯ୍ୟନ୍ତ ମିଳିଛି ବରଗଡ଼ ଥାନାରେ ମଧ୍ୟ ସେମାନେ କରିଛନ୍ତି କ୍ରାଇମ୍ ଏବଂ ଅନ୍ୟଗୁଡ଼ିକ ଅନୁସନ୍ଧାନ ଅପେକ୍ଷାରେ ଅଛି